दर्शक बंधु यात्रा गौरी गणनाट्य 2023-24 ବର୍ଷର ସୁପରହିଟ୍ ନାଟକ ଭେଟି ଦେବାକୁ ଯାଉଛି ଆପଣମାନଙ୍କୁ ନେଇ ରାନୀ ପଣ୍ଡାଙ୍କର ସେଇ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ସୁପରହିଟ୍ ନାଟକ ପରେ ଆଉ ଏକ ନାଟକ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମଠ। ଦର୍ଶକ ବନ୍ଧୁ ଏ ବର୍ଷର ସୁପରହିଟ୍ ନାଟକ ଚହଳକାରୀ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମଠ। ଆସ ମାଡ଼ି ଆସ, ଟିକଟ କରିନିଅ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କ ଅଞ୍ଚଳରେ ଭେଟି ଦେବାକୁ ଯାଉଛି ଗୌରୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମଠ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମୋନା। दर्शक बंधु चैनल को सब्सक्राइब करने जमार भी भूलिए।